ରାଜଧାନୀର ଉପକଣ୍ଠରେ ଭୁବନେଶ୍ୱର ନ୍ୟୁର ଢାଉଆ ନାମକ ଏକ ଗ୍ରାମରେ ବାବା ସୋମନାଥଙ୍କ ମନ୍ଦିର ଅବସ୍ଥିତ। ଏହା ପ୍ରାୟ 285 ବର୍ଷ ତଳର ମନ୍ଦିର। ସୋମନାଥ ପ୍ରଥମେ ପଦାସାହି ଗ୍ରାମ ପାଖ କୋଚିଲା ପୋଖରୀ ପାଖରେ ରହୁଥିଲେ। କ୍ରୁର କଳା ପାହାଡ଼ ଆସି ମନ୍ଦିର ଭାଙ୍ଗିବା ପରେ ସମୟାନୁକ୍ରମେ ଏହା ମାଟିରେ ପୋତି ହୋଇଯାଇଥିଲା। ଏହି ବାଟରେ ପଟିଆ ରାଜା ଦ୍ୱିତୀୟ କୃଷ୍ଣଚନ୍ଦ୍ର ଦେବ ଘୋଡ଼ାରେ କଟକରୁ ଫେରୁଥିବା ବେଳେ ଘୋଡ଼ାର ଗୋଡ଼ ମାଟିରେ ପୋତି ହୋଇଥିବା ମନ୍ଦିରର ଦଧିନଉତିରେ ମାଡ଼ ହୋଇ ରକ୍ତସ୍ରାବ ହୋଇଥିଲା। ପରେ ରାଜା ସେଠାରୁ ଆସିବା ପରେ ରାତିରେ ସ୍ୱପ୍ନାଦେଶ ହେବାରୁ ସକାଳେ ଲୋକ ଲଗେଇ ଖୋଳେଇଥିଲେ। ପରେ ଠାକୁରଙ୍କ ଆଜ୍ଞା ଅନୁଯାୟୀ ଢାଉଆ ଗ୍ରାମରେ ମନ୍ଦିର କରି ତାଙ୍କୁ ଆଣି ସ୍ଥାପନ କରିଥିଲେ।